କଣ ବ୍ରହ୍ମ ଦେଖନ୍ତୁ ଆମର ଗୋଟେ ଚିନ୍ତାଧାରା ଅଛି ଆମେ ଆମେ ସାକାର ନିରାକାର ବ୍ରହ୍ମ ଦୁଇଟା ବିଚାରରେ ବାଣ୍ଟି ହେଇଯାଇଛେ ମତେ ଗୋଟେ ଦିନ ମୋର ଗୋଟେ ବନ୍ଧୁ ପଚାରୁଥିଲେ ଆମେ ସାକାର ପୂଜା କରିବା ନା ନିରାକାର ପୂଜା କରିବା କୋଉଟା ବେଷ୍ଟ ମୁଁ ବୋଇଲି ତମେ ତ ସାକାରରେ ଅଛ ତେଣୁ ତୁମକୁ ସାକାର ଜିନିଷ ହିଁ ପ୍ରଥମେ ଦେଖାଯିବ ପ୍ରାଇମେରୀ ସ୍କୁଲ ନ ପଢ଼ୁନୁ ତ ଆମେ ୟୁନିଭର୍ସିଟି ଯାଇପାରିବାନି ତେଣୁ ପ୍ରଥମେ ପ୍ରଥମେ ତ ଆମକୁ ପ୍ରାଥମିକ ଶିକ୍ଷା ଗ୍ରହଣ କଲା ଭଳି ସାକାର ପୂଜା ହିଁ କରିବାକୁ ପଡ଼ିବ মূর্তিটে ফটোটে রক্ষি আমি একাগ্রতা আনি ভক্তিভাব লীন হওয়া পড়বে পূজা বি আমি যুচে সে পূজা নাই ত্যাগ পূজা থাকার পূজা র্যাগ সেটা পূজা ত্যাগ কু যদি পূজার আপনার দেবে। তো সেটা বেপার হইগেলা বিজনেস মন্দির মন করে আমি দেখুচে দশটা দোকান পাঁচটা ব্যাপার ଭକ୍ତି ଭାବର ବାତାବରଣ ବହୁତ କମ୍ ହେଇଗଲାଣି ଏବେ ରାଇଟ ଚାରି ଜଣ ଭକ୍ତ ଥିଲା ବେଳକୁ ପଚାଶଟା ଦୋକାନ ଥିବ ବ୍ୟବସାୟିକ ଚିନ୍ତା ଧାରାର ସେଠାକାର ଆଟମସ୍ଫିୟର ମାନେ ପରିବେଶ ପରିପୂର୍ଣ୍ଣ ହେଇଯାଇଥାଉଛି ତେଣୁ ଆମେ ବ୍ରହ୍ମ କୋଣ ଏ ବିଷୟକୁ ଯେତେବେଳେ ଯିବା ଦିଟା ପଏଣ୍ଟ ଆସିବ ସାକାର ନିରାକର ସାକାରରେ ଆମେ ଯେଉଁ ଛବି ଗୁଡ଼ିକ ଦେଖୁଛେ ମନ୍ଦିର ଇତ୍ୟାଦି ବୁଲୁଛେ ମନ୍ଦିରରେ ମୂର୍ତ୍ତି ଦେଖୁଛେ କିମ୍ବା ପ୍ରତୀକାତ୍ମକ ଜିନିଷ ଯେଭଳି ଲିଙ୍ଗ ଶିବଲିଙ୍ଗ ଦେଖୁଛେ ଆଚ୍ଛା ନିରାକାର କଣ ଆମର ତିନୋଟି ଅବସ୍ଥା ଆକ୍ଚୁଆଲି ଅଛି ଭୌତିକ ଆଦି ଭୌତିକ ଆଦି ଦୈବିକ ଆଧ୍ୟାତ୍ମିକ ତିନିଟା ସ୍ତରକୁ ଆମେ ଜାଣିବା ଦରକାର देख आदि भौतिक आदि दैविक राइट आध्यात्मिक बढ़िया उदाहरण टे तुमको तो आकाश में सूर्य आप देखा जा रूप जो सूर्य मनुष्य रूप में गोटे चित्र करजा कर रूप सीता सूक्ष्म शरीर थे साधारण तो से देखा जाए आइला आध्यात्मिक ये तो पूरा सूक्ष्म ये निराकार स्वरूप सहित आसे

ଏକ୍ଜାମ୍ପଲ କହୁଛୁ ଗୋଟେ କାଳ୍ପନିକ ସ୍ତରର ଜାନ୍ତ ଇଏ ନିରାକାର ଦୂରରୁ ଆପଣ ଯେତେବେଳେ ଦେଖୁଛନ୍ତି ସାକାର ଦେଖାଯାଉଛନ୍ତି ସୂର୍ଯ୍ୟ ଆଦି ଭୌତିକରେ ଯେତେବେଳେ ପାଖକୁ ପଳେଇଯିବେ ବେଲେ ସେ ଅବତାର ଚେଞ୍ଜ ହେଇଯାଇଥିବ ନିରାକାର ହେଇଯିବେ ଆମେ ବି ସେମିତିକା ସାକାର ଏବେ ଅଛେ ଶରୀର ସହିତ କଠିନ ଶରୀର ସହିତ ତାପରେ ଆମେ କଣ ହବା তরলি তরলি যাই বৃদ্ধ হয়ে গেলাপরে শরীর তরলি গেল লুড়িযোগটা আমার দেখা যাচ্ছে কিন্তু জলীয় অংশ ভিতরে অনেক পৃথিবী তত্ত্ব সহ শরীর জড়িত তেমনি কঠিন রু আমি তরলকে পৌঁছা বৃদ্ধ অবস্থায় শরীর তরল তরল পরে কন হব গ্যাসেও আমি আরাকার তো আমার যাত্রা বি সাভ হই কি হলে মর সে বন্ধু তো পচারলে সাকার না নি কোটা পূজা কলে বলে দেখে গোটে কথা যান দৃষ্টিকোণ সংকুচিত সে পর্যন্ত সংকুচিত রয়ে যেত দৃষ্টিকোণ প্রসারিত হয়ে যাবে সে নিকার হারি আথাপি লোক লোচন কু সে মন্দির যাবে পূজা করবে মূর্তি দেখুব শ্রদ্ধা হোথি কিন্তু নি সত্যতা তাতে খেলে যাই সে ভিতরে হি ভিতরে আনন্দ অনুভব করবে ସେ ଭିତରେ ରହିବାରେ ଶିଖିଯିବେ ଆମର ଦିଟା ଦିଗ ଅଛି ଆଉ ଗୋଟେ ବାହ୍ୟ ଆଉ ଗୋଟେ ଆନ୍ତରିକନାଲ କେତେ ଲୋକ ବାହ୍ୟ ଜଗତରେ ପୂଜା ପଦ୍ଧତିରେ ବ୍ୟସ୍ତ ରୁହନ୍ତି ଆଉ କେତେ ଲୋକ ଆଭ୍ୟନ୍ତରୀଣ ଜଗତରେ ବୁଡ଼ି ରହିଥାନ୍ତି ଅନ୍ତରାକାଶ ଅନ୍ତକୋଣରେ ରହିଥାନ୍ତି ଦେଖା ତ ଚାେ ଆପଣଙ୍କୁ ବାହାରେ থাকে নাই এটি এ শরীর শরীর তো এক মন্দির কবা কে মন্দির ভিতরে থাকবে কেজ মন্দির বাহার থাকবে যেন বাহার বাহারে বুল সব ভিতরে ভিতরে ভগবান কু চিন্তা করতে বিষয়ে ভক্তি ভক্তিভাবের লোহ আখি খসি যায় বেলে বেড়ে এমতি মুহূর্ত আসে সে আন্তরিক জগতরে সদা ভ্রমণ করু থ্রেষ্ঠ সে

ତାଙ୍କ ବାପା କହିଲେ ଭ୍ରବ ଭ୍ରଗୁରୁଷ କହିଲେ ହଁ ଦେଖ ସେଇଟା ହଉଛି ବ୍ରହ୍ମ ବ୍ରହ୍ମ କହିଲେ କଣ ବ୍ରହ୍ମରେ ମୂଳ ସତ୍ତା ସୃଷ୍ଟିର ତୋର ମୋର ଜୀବନର ଆଉ କାହିଁ ମତେ ଦେଖେଇ ଦିଅନ୍ତି ହଁ ମୁଁ ଦେଖେଇ ପାରିବିନି ଦେଖେଇ ପାରିବିନି ବୋଲୁଛ ଆଉ ଅଛି ବୋଲଛ ଆଉ କଣ୍ଟ୍ରାଡିକଟୋରି ହେଇଗଲା ଏଇଟା ହଁ ରେ ଅଛି ସେଇ ସତ୍ତା ବଳରେ କା ଆମେ ଚଲା ବୁଲା କଥାବାର୍ତ୍ତା କ୍ରିୟା କର୍ମ ସୁଖ ଦୁଃଖ ସବୁ ଅନନ୍ତ ଅନନ୍ତ ଜୀବନ ଯାପ

ପାଣି ଭିତରେ ଚିନି ମିଶିକି ଅଛି ବୋଲି ତୁ ଜାଣିଛୁ ମାତ୍ର କାଢିକି ଦେଖେଇ ପାରିବୁନି ଠିକ ସେମିତିକା ଏ ସୃଷ୍ଟିରେ ବ୍ରହ୍ମ ଏକ ଶକ୍ତି ମିଶି ଯାଇଛି ଆଉ ଏହା ସମସ୍ତ ପ୍ରାଣୀ ସହିତ ସଂଯୁକ୍ତ ହେଇଛି ଗୋଟେ ସୂତା ଦ୍ଵାରା ନିଶ୍ୱାସ ତାକୁ ବ୍ରହ୍ମ ସୂତ୍ର କହିବେ ସାଧାରଣତଃ ଆମ ବାଚାର ସୂତ୍ର ବୋଲେ ସୂତା ଯେଉଁ ସୂତାରେ ଆମେ ସମସ୍ତେ ବନ୍ଧା ଆମେ ଗୋଟେ ସୂତାରେ ବନ୍ଧା श्वास से ही ब्रह्म महाशक्ति